ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ, ତଥାପି ମିଳିପାରୁନି ଜମି ପଟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗାଁଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥାପିତ। ପ୍ରତ୍ୟେକ ବର୍ଷ ନଈବଢ଼ିରେ ବାରମ୍ବାର କ୍ଷତି ସହୁଥିଲା ଏହି ଗାଁ, ତେଣୁ ଗ୍ରାମବାସୀ 1960 ନଦୀବଢ଼ି ପରଠାରୁ ଗାଁରୁ ବାହାରି ନିକଟସ୍ଥ ନୂଆସାହି ବସ୍ତିରେ ବସବାସ କରିଆସୁଛନ୍ତି। ସେହିଠାରେ ଥିବା ଜମିରେ ସ୍ଥାୟୀ ଭାବେ ଚାଷ କାମ କରିଆସୁଥିଲେ। ସରକାରଙ୍କ ତରଫରୁ 1972 କିଛି ଲୋକଙ୍କୁ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଥିଲା। ପଟ୍ଟା ପାଇଥିବା ବ୍ୟକ୍ତି 5 ବର୍ଷ ଖଜଣା ମଧ୍ୟ ଦେଇଛନ୍ତି, କିନ୍ତୁ 1984 ସେଟଲମେଣ୍ଟରେ ପଟ୍ଟା କଟିଯାଇ ସରକାରୀ ଖାତାକୁ ଚାଲିଯାଇଛି। ଆଉ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଜମି ଫେରିପାଉନାହାନ୍ତି ଗ୍ରାମବାସୀ। ସେଇ ପଟା ଚାଷବାସ କରି ଆମେ କୁଟୁମ୍ବ ପ୍ରତିପୋଷଣ କରି ଆସୁଛୁ। ଆଜ୍ଞା, ମରୁଡ଼ି ହେଲା, ହାତୀ ଖାଇଗଲେ, କୌଣସି କିଛି ନ ପାଇବାରୁ ଆମେ ଯାଇକି ସରକାରଙ୍କ ଠାରେ ଅଭିଯୋଗ କଲୁ, ଯାହାକି ଆମର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଅଭିଯୋଗ କରିଛୁ। ଆମମାନଙ୍କର ପଟା ହେଇପାରୁନାହିଁ, ଏଣୁକରି ଆମର ପଟା ଦରକାର। ଆମ ପିଲାଛୁଆଙ୍କ ପାଇଁ ଭବିଷ୍ୟତ ସବୁ ପ୍ରକାର ଯୋଜନା କରୁଛୁ। ପିଲାମାନଙ୍କ ପଟା ନଥିବାରୁ ପଢ଼ିପାରୁନାହାନ୍ତି, ଚାକିରି ବି ପାଇପାରୁନାହାନ୍ତି। ଆଜ୍ଞା, ଏଣୁକରି ଆମକୁ ପଟା ପ୍ରଦାନ କରାଯାଉ। ସାର୍, ପ୍ରଥମରେ କଲେକ୍ଟରଙ୍କ ପାଖକୁ ଗଲୁ, ସେ ଅର୍ଡ଼ର ଦେଲେ ତହସିଲଦାରଙ୍କୁ। ତହସିଲଦାରଙ୍କୁ କଲେ ଯେ ସେ କହିଲେ ହଁ ତୁମ କଥା ବୁଝିବା, ତେଣୁ କିଛି କଥା ନ ବୁଝିବାରୁ ଆଜ୍ଞା ଗଲୁ ଭାରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲାକୁ ଏଠାକାର ଦେଖା ମିଳିଲା ନାହିଁ, ସେ ପୁଣି ଏଠୁ ଖବର କଲେ ନାହିଁ ତୁମ କଥାଟା ଯାହା ହେଲା କିଛି ବୁଝିବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଗଲୁ, କିଛି କଥା ଅଭିଯୋଗ ନ କରିବାରୁ ବୁଝିବାରୁ, ତେଣୁ ଆଜ୍ଞା ଆମେ ମନ ଦୁଃଖରେ ସମସ୍ତେ ଆଜ୍ଞା 50 ଘର ଅଭିଯୋଗ କରିକିରି ମନ ଦୁଃଖରେ ରହିଲୁ। ତେଣୁ ଆପତ୍ତି ଗୋଚର ନ ଶୁଣିବାରୁ ଆଜ୍ଞା ରାସ୍ତାକୁ ଓହ୍ଲାଇବୁ ଆଉ। ଜମି ପଟା ପାଇଁ 40 ବର୍ଷ ଧାଇଁ ଧାଇଁ ନୟାନ୍ତ 35 ଭୂମିହୀନ ପରିବାର, ଏନେଇ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେଲେଣି ସ୍ଥାନୀୟ ଲୋକେ। ଉପଜିଲ୍ଲାପାଳ, ଜିଲ୍ଲାପାଳ, ପରିବହନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲେ, ତଥାପି ଫଳଶୂନ। ନିଜର ଜମି ପଟା ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ଆବାସ ଯୋଜନାରେ ହଇରାଣ ହରକତ ହେବାକୁ ପଡ଼ୁଛି, ତେଣୁ ତୁରନ୍ତ ଜମି ପଟା ନ ମିଳିଲେ ଗ୍ରାମବାସୀ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଦୀର୍ଘ 40 ବର୍ଷର ଘଟଣା, ଗ୍ରାମବାସୀ ଦେଇଥିବା ଅଭିଯୋଗ ପତ୍ରଟିକୁ ଉଚ୍ଚ ପଦ ଅଧିକାରୀଙ୍କୁ ଦିଆଯିବ, ଯାହା ନିଷ୍ପତ୍ତି ହେବ ସେ ନେଇ ପଦକ୍ଷେପ ନିଆଯିବ। ଗ୍ରାମବାସୀ ଦେଇଥିବା ଅଭିଯୋଗ ପତ୍ରଟିକୁ ଉଚ୍ଚ ପଦାଧିକାରୀଙ୍କୁ ଦିଆଯିବ, ଯାହା ନିଷ୍ପତ୍ତି ହେବ ସେ ନେଇ ପଦକ୍ଷେପ ନିଆଯିବ। ପଟା ପତ୍ର କିଛି ମିଳୁନି, କିଛି ନାହିଁ, ଆମ ଛୁଆ ପିଲା ଅସୁବିଧା ପାଉଛନ୍ତି, ହାତୀ ଖାଇଲେ ଆମେ ବି ଧାନ କୌଣସି ଆମେ ତା'ର ସରକାରୀ ଅନୁଦାନ ବି ପାଇପାରୁନୁ। ଆଉ ସରକାରକୁ ଆଜ୍ଞା ଆମେ ଯାଇକିନା ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ିକିନା କୁହାଗଲା ସମସ୍ତ କରୁନା, ସାର୍ କେହି ଆମ କଥା ବିଚାର ନେଉନାହାନ୍ତି କିମ୍ବା କେହି ଶୁଣୁନାହାନ୍ତି, ତେଣୁକରି ସାର୍ ଆମେ ଆଜି ରାସ୍ତାକୁ ଓହ୍ଲାଇବୁ। ଆମେ ତ ଚାଷବାଡ଼ି କରୁଥିଲୁ, ଖାଉଥିଲୁ, ଯେଉଁ ଖାନା ପୁରୀ ଆସିବ ଖାନା ପୁରୀ ଆଉ ମାନେ ଖଞ୍ଜଣା ନେଲେ ନାହିଁ। ଆମେ ମୁଁ ଖୋଲୁ କି ଅଭାବ ଥିଲା ଯେ ପଇସାଟା ଦେଇଥିଲେ କରିଥାନ୍ତେ। ଏବେ କ'ଣ ଅସୁବିଧା ହେଉଛି? ଆଉ ପଟା ନେଇଗଲେ, ହାତୀ ଖାଇଗଲେ, ଆଉ ତାକୁ ଚାଷ କରିପାରୁଥିଲୁ, ଆଉ କ'ଣ ପଟାଟା ଚାହୁଁଛୁ ସାର୍। ଦେଖନ୍ତୁ, ଏବେ ସେଟଲମେଣ୍ଟ ପରେ ତ ଯେଉଁଟା ହୋଇଛି ସେଇଟା ଆମ କ୍ଷମତା ଭିତରେ ବର୍ତ୍ତମାନ ନାହିଁ, ଯେଉଁଟା ବି ହୋଇଛି ମୁଁ ଜାଣିପାରୁନି, 40 ବର୍ଷ ପାଖାପାଖି ହେଲାଣି। ତଥାପି ଯଦି ଲୋକମାନେ ଏଗ୍ରିଡ୍ ଅଛନ୍ତି ତ ସେମାନେ ତାଙ୍କ ଗ୍ରେଭାନ୍ସ ଦେଇଥିବେ ନିଶ୍ଚିତ। ମୁଁ ଯାହା ଶୁଣୁଛି ତହସିଲଦାରଙ୍କଠୁ ବି ଖବର ନେଇଥିଲି, ତ ସେ ଅନୁସାରେ ଆମେ ଦେଖୁଛୁ ଯଦି ତାଙ୍କର ଜେନୁଇନ୍ କେସ୍ ହୋଇଥାଏ କ'ଣ ତାଙ୍କର ଯାହା ବି ହୋଇପାରିବ ରିଡ୍ରେସଲ୍ ହୋଇପାରିବ, ଆମେ ତାକୁ ଦରକାର ପଡ଼ିଲେ ରେକମେଣ୍ଡ କରିବୁ ହାୟର ଅଥରିଟିକୁ। ଦୀର୍ଘ 40 ବର୍ଷ ହେବ ଜମିପଟା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀଙ୍କ ସମସ୍ୟା କେବେ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।